ଆତ୍ମହତ୍ୟା ଗୋଟେ ୱାର୍ଡ଼ ଗୋଟେ ଏଇଟା ଏମିତି ଏଇଟା ଜଷ୍ଟ ଏ କାୱାର୍ଡ଼ ମାନେ ଯେଉଁଟା ଭୀରୁ କୁହନ୍ତି ସେଇଟା ହେଉଛି ଆତ୍ମହତ୍ୟା ତା'ର ଅନ୍ୟ ନାମ। ଏଇ ଆତ୍ମହତ୍ୟା ଶବ୍ଦଟା ଗୋଟେ ସାହସିକତା ଲୋକ କେବେ ବି ହେଲେ କରିବାକୁ ପସନ୍ଦ କରିବେନି, ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିବା ଲୋକ କେବେ ବି ହେଲେ କରିବାକୁ ପସନ୍ଦ କରିବେନି। ସ୍ପେଶିଆଲି ଆଜିକାଲି ଏସବୁ ଛୋଟ ଛୋଟ ପିଲାମାନେ ଏସବୁ ଆମର ଆପଣ ଦେଖିଥିବେ ଏବେ ବଲିଉଡ଼ ଆମର ସୁଶାନ୍ତ ସିଂ ରାଜପୁତ ସେ ଯେବେଠାରୁ ଆତ୍ମହତ୍ୟା କରିଛନ୍ତି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଇଏ ରାଇମନ ପରିଡ଼ା ହୁଅନ୍ତୁ, ଆଉ ଏମିତି ବହୁତ ସାରା ଏଇ ଅଭିନୟ ଅଭିନେତା ଏସବୁ ମାନେ ଏଇସବୁ ଜିନିଷରେ ଯେତେବେଳେ ଇନଭଲ୍ଭ ରହୁଛନ୍ତି ପିଲାମାନେ ଏଇସବୁ ଜିନିଷକୁ ଟିଭି ମାଧ୍ୟମରେ ମୋବାଇଲ ମାଧ୍ୟମରେ ସବୁ ଦେଖିଲେ ଏମାନେ ସେଇ ଜାଗାରୁ ଇନ୍ସପିରେସନ୍ ହେଲେ କି ଯେହେତୁ ଆମର ସେମାନେ ଗୋଟେ କଳାକାର ମାନେ ଆମ ସମସ୍ତଙ୍କୁ ଇନ୍ସପିରେସନ୍ କରେ, ଏଇଟା ତାଙ୍କ କାମ। ଯଦି ସେଇମାନେ ଏଇ ଭୁଲ କାମଟା କରନ୍ତି ତାହେଲେ ସେମାନଙ୍କଠୁ ଏମାନେ ଇନ୍ସପିରେସନ୍ ହେଲେ, ତ ସ୍ପେଶିଆଲି ଏଇସବୁ ଜିନିଷ ଯାକ ଦେଖିକି ଏମାନେ ତା ଦେହରୁ ଇନ୍ସପିରେସନ୍ ହେଇକି ଏଇସବୁ ଜିନିଷ ଭୁଲ କାମ କରୁଛନ୍ତି।